ଏହି ଗପଟି ଏକ ଭୟଙ୍କର ମାନସିକ ଭାବେ ଗଭୀର ଓ ରହସ୍ୟମୟ କାହାଣୀ। ଏହା ଗତ ସ୍ମୃତିରୁ ଉଦ୍ଭୂତ ଜଣେ ତାନ୍ତ୍ରିକ ଓ ତାଙ୍କ ଅଦୃଶ୍ୟ ଯାତ୍ରା ପରିଚାଳନା କରୁଛି। ଏହି ଏକ ସମ୍ପୂର୍ଣ୍ଣ କାହାଣୀରେ ପୁନର୍ଗଠନ କରାଯାଇଛି। ତାନ୍ତ୍ରିକ ଜନାର୍ଦ୍ଦନ, ଏକ ଗାଁ ଓ ଗୋଟିଏ ଅନ୍ଧକାର ଗୁପ୍ତ କଥା। ଏହା 1990 ମସିହାର କଥା। ଓଡ଼ିଶାର ଜଣେ ବରିଷ୍ଠ ଅନୁଷ୍ଠାନକାରୀ ପତିତ ଗାଁ, ମହୁଳପାଟଣା, ଏକ ଛୋଟ ଓ ଶାନ୍ତ ଗାଁ, ଯେଉଁଠି ମାଟିଘର, ପୁରୁଣା ଅଟ୍ଟାଳିକା ଓ ଗଛମାଳିକା ଆଶପାଶରେ ପ୍ରକୃତିର ଶାନ୍ତି ଅନୁଭବ ହୁଏ। ସେଠି ଥିଲେ ଜଣେ ବୃଦ୍ଧ ବ୍ୟକ୍ତି, ପଣ୍ଡିତ ଜନାର୍ଦ୍ଦନ ମିଶ୍ର। ଦୀର୍ଘ ଦାଢ଼ି, ଧୀର ଚକ୍ଷୁ ଏବଂ ଚୁପ ହସ। ଗଛ ତଳେ କାଠଘୋଡ଼ାର ଛାୟାରେ ବସି ରହିଥିବା ସେ, ମାନେ କେବଳ ଜଣେ ବୃଦ୍ଧ ନୁହଁ, ଜଣେ ଗୁହ୍ୟ ଅନୁଷ୍ଠାନ ବିଶାରଦ। ସେ ଅନେକ ବର୍ଷ ଧରି ତନ୍ତ୍ର ଓ ମନ୍ତ୍ର ଅଭ୍ୟାସ କରିଥିଲେ। ସେ ଘର ଭିତରେ ଅନ୍ଧାର କୋଠରୀରେ ବସି, ଧୂଆଁ ଭରିଥିବା ବାତାବରଣ ମଧ୍ୟରେ ପୁରୁଣା ତାନ୍ତ୍ରିକ ପୁସ୍ତକ ବାହାର କରି ମନ୍ତ୍ର ଜପ କରୁଥିଲେ। ଗାଁ ଲୋକମାନେ ତାଙ୍କୁ ତାନ୍ତ୍ରିକ ଜନାର୍ଦ୍ଦନ ବୋଲି କହୁଥିଲେ। ସେ ବେଳେ ବେଳେ ଗୁପ୍ତ ଧ୍ୱନି, ଅଜଣା ଆଚାର ଓ ଅଲୌକିକ କାର୍ଯ୍ୟ ଦେଖିଥିଲେ, ଯାହା ଲୋକଙ୍କ ଭିତରେ ଭୟ ଓ ଆଶ୍ଚର୍ଯ୍ୟ ଦୁହିଁ ଜନ୍ମ ଦେଉଥିଲା। ଏକ ରାତିର କଥା, ପୂର୍ଣ୍ଣଚନ୍ଦ୍ର ରାତି। ଚନ୍ଦ୍ରର ଆଲୋକ ଗାଁର ଗଛ ଓ ଘର ଉପରେ ପଡ଼ି, ସବୁଠି ମାନ୍ୟ ଶାନ୍ତି। କିନ୍ତୁ ସେହି ଶାନ୍ତିକୁ ଭାଙ୍ଗିଦେଲା ଜନାର୍ଦ୍ଦନଙ୍କ ଘର ପାଖରେ ଶୁଣାଯାଇଥିବା ଏକ ବିଚିତ୍ର ଆୱାଜ। ଏମିତି ଏକ ଧ୍ୱନି, ଯାହା ପୂରା ଗାଁକୁ ଭୟଭୀତ କରିଦେଲା। ଭୟରେ ଗାଁଲୋକେ ଅନ୍ଧାରେ ଲୁଚିଗଲେ, ଘର ମଧ୍ୟରୁ କିମ୍ବା ଜନାଲା ଠାରୁ ଜିନିଷ ଦେଖି ରହିଲେ। ପରେ ସକାଳେ ଲୋକମାନେ ଯାହା ଦେଖିଲେ, ତାହା ଅତି ଭୟଙ୍କର। ଘର ଭିତରେ ଥିଲା ଅଜଣା ଚିହ୍ନ, ରକ୍ତ ଦାଗ ଓ ଏକ ପୁରୁଣା ତାଲିସମାନ, ଯାହାକୁ ଦେଖି ଲୋକମାନେ ଫୁସୁସାରେ କହୁଥିଲେ, ଏଠି କିଛି ଅଲୌକିକ ହୋଇଛି। ପୋଲିସ ଆସିଲା, ତଦନ୍ତ କଲା, କିନ୍ତୁ କିଛି ସାବୁତ ମିଳିଲାନି। ଘର ଜଣାପଡ଼ିଲା ଭୟଙ୍କର ଏବଂ ଅଶୁଭ। ସେହି ଦିନ ଠାରୁ ଜନାର୍ଦ୍ଦନ ଗାଁରୁ ଗାୟବ। ତାଙ୍କ ବସ୍ତ୍ର, ପୁସ୍ତକ, ଘଡ଼ିଆଳ ସବୁ ଘରେ ଥିଲା, କିନ୍ତୁ ସେ ନଥିଲେ। 3 ଦିନ ପରେ ଗାଁର ଜଣା ପଡ଼ିଛି ଭୂତ ମାରି ଦେଇଛି। କଣ ଲଗିଲା ଗପଟି? ଚାଟିମାଟି ହେଇ ହସି ପଡ଼ିଲେ କି? କିମ୍ବା କିଛି ନୂଆ ଶିଖି ପାରିଲେ? ଆମକୁ ତ ଜଣାନ୍ତୁନି। ଜଣେ ଜଣେ କହନ୍ତି ମଜା ଓ ଶିକ୍ଷା ଯଦି ଏକଠା ମିଳିଯାଏ, ତେବେ ଗପ ହୁଏ ସୁପରହିଟ୍। ତେଣୁ ଯଦି ମନ ଭଲ ଲାଗିଥିଲା, ତେବେ ଆମ ଚ୍ୟାନେଲକୁ ଗୋଟିଏ ଟିକ୍ ଦେଇ ସବସ୍କ୍ରାଇବ୍ ଦିଅନ୍ତୁ ଓ ବେଲକୁ ଟୁମ୍ପ କରନ୍ତୁ। ଆପଣଙ୍କର ସାଥିରେ ଆମ ଗପ ଗୋଡ଼େଇ ଆଗକୁ ବଢ଼ିବ, ମଜା ହେବ ତ ଶିଖିବି ମଧ୍ୟ। ତେବେ ଆସନ୍ତୁ, ଆଗାମୀ ଅଧ୍ୟାୟରେ ଆଉ ମଜା ଓ ଅନୁଭବ ନେଇ ଆସିବା ପର୍ଯ୍ୟନ୍ତ ନମସ୍କାର ଓ ହସନ୍ତୁ, ଶିଖନ୍ତୁ।